ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରୀସ୍ଥିତ ମା ଉଗ୍ରତାରା ପେଟ୍ରୋଲ ପମ୍ପରେ ଗେଲ୍ ଇଣ୍ଡିଆ ଓ ଏଚ୍ପିସିଏଲ୍ର ମିଳିତ ସହଯୋଗରେ ସିଏନ୍ଜି ଟାଙ୍କି ଉଦ୍ଘାଟିତ ହୋଇଯାଇଅଛି। ସିଏନ୍ଜି ଟାଙ୍କି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗେଲ୍ ଇଣ୍ଡିଆର ଓଡ଼ିଶା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏଚ୍ କେ ଗର୍ଗ, ମୁଖ୍ୟ ପରିଚାଳକ କୌଶିକ ଦାସ, ଏଚ୍ପିସିଏଲ୍ ମୁଖ୍ୟ ପରିଚାଳକ ସୁଧୀର ରଞ୍ଜନ ଷଡ଼ଙ୍ଗୀ, ଓଡ଼ିଶା ମୁଖ୍ୟ ପରିଚାଳକ ରାତୁଲ ବୋରା, ମାର୍କେଟିଂ ଅଫିସର ପିଣ୍ଟୁ କୁମାର ଶର୍ମା ପ୍ରମୁଖ ଉପସ୍ଥିତ ରହି ରିବନ ଫିତା କାଟି ସିଏନ୍ଜି ଟାଙ୍କିର ଉଦ୍ଘାଟନ କରିଥିଲେ। ଏହି ସିଏନ୍ଜି ଟାଙ୍କି ସ୍ଥାପନ ହେବା ଦ୍ୱାରା ବଡ଼ପୋଖରିଆ ସହ ଆଖପାଖ ଅଞ୍ଚଳର ଯାନବାହନ ଚାଳକମାନେ ସୁବିଧା ପାଇବେ। ସିଏନ୍ଜି ଏକ ସ୍ୱଚ୍ଛ ଓ ପରିବେଶ ବନ୍ଧୁ ଇନ୍ଧନ ହେବାରୁ ବାୟୁ ପ୍ରଦୂଷଣ କମିବା ସହିତ ଇନ୍ଧନ ଖର୍ଚ୍ଚ ମଧ୍ୟ କମିବ। ଅତିଥିମାନେ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ଏହି ସିଏନ୍ଜି ଟାଙ୍କି ଅଞ୍ଚଳରେ ଉନ୍ନତିରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବା ସହ ଆୟ ବୃଦ୍ଧିରେ ସହାୟକ ହେବ। ସ୍ଥାନୀୟ ଲୋକମାନେ ଏହି ପ୍ରକଳ୍ପକୁ ସ୍ୱାଗତ କରି ଖୁସି ପ୍ରକାଶ କରିଛନ୍ତି। ଶେଷରେ ପେଟ୍ରୋଲ ଟାଙ୍କିର ପ୍ରୋପାଇଟର ପ୍ରଭାତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆମ ଅଞ୍ଚଳର ଲୋକଙ୍କୁ କୋଉଭଳିଆ ସେବା ଯୋଗାଇ ଦିଅନ୍ତି? ଆଜ୍ଞା, ମୋ ନାଁ ହେଉଛି ପ୍ରଭାତ କୁମାର ସ୍ୱାଇଁ। ମୁଁ ମା ଉଗ୍ରତାରା ଫିଲିଂ ଷ୍ଟେସନର ଡିଲର, ବଡ଼ପୋଖରିଆ, ଖୋର୍ଦ୍ଧା। ଯାହା ହଉ, ମାନେ ଆଜି ଗୋଟେ ଖୁସିର ଦିନ। HPCL ଆଉ ଗେଲ୍ କମ୍ପାନୀ ତରଫରୁ ମୋ ପେଟ୍ରୋଲ ପମ୍ପରେ ଆଜି CNG ଆଜି ଇନାଗୁରେସନ୍ ହେଲା। ଆଉ CNG ହେବା ଦ୍ୱାରା ଆମର ପ୍ରଦୂଷଣ କମୁଛି। ଯେମିତିକି ଗାଡ଼ି ପେଟ୍ରୋଲ ଡିଜେଲଠୁ ପ୍ରାୟ କେଜି ବି ୟାର କମ୍ ରହୁଛି ଆଉ ପେଟ୍ରୋଲ ଡିଜେଲ ଅପେକ୍ଷା ୟାର ମାଇଲେଜ୍ ବି ଅଧିକା ରହୁଛି। ଯେମିତି ଗାଡ଼ିକି ଦେଖିବାକୁ ଗଲେ 20ରୁ 30 ମାଇଲେଜ୍ ଆସିବ, କିନ୍ତୁ ପେଟ୍ରୋଲ ଡିଜେଲରେ 12, 10, 15 ଏଇଭଳି ମାଇଲେଜ୍ ରହୁଛି। ମୁଁ ସେଥିପାଇଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ମୁଁ ଗୋଟେ ସୂଚନା ଦେବି, ନାଇଁ, ସମସ୍ତେ CNG କି ବର୍ତ୍ତମାନ ବାଛନ୍ତୁ। CNG ହେବା ଦ୍ୱାରା ଆମର ପ୍ରଦୂଷଣ କମିବ ଏବଂ ସେମାନେ ମାଇଲେଜ୍ ବି ଭଲ ପାଇପାରିବେ। ମୁଁ ଯାହା CNG ଆଜି ହେଲା, ମୁଁ ବହୁତ ଖୁସି ସେଥିପାଇଁ। ଆଉ ଆମେ ସମସ୍ତେ ବହୁତ ଗର୍ବିତ ଅଛୁ। CNG ଆମ ପମ୍ପରେ, ଏ ଏରିଆ ଅଞ୍ଚଳରେ CNG ନଥିଲା। ଆମେ ଯଦି ଦେଖିବା, ବାଲୁଗାଁରୁ ନେଇକି ଅପ୍ ଟୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଭଲ ମାନେ ପ୍ରେସର ବାଲା CNG ହିଁ ନଥିଲା। ମୋ ପମ୍ପରେ ହେବାରୁ ମୁଁ ବହୁତ ଖୁସି। ଆଉ ମୁଁ ଇଏ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ମୋ ପେଟ୍ରୋଲ ପମ୍ପକୁ ଆସନ୍ତୁ। ଏଠି ଭଲ ବ୍ୟବହାର ଆଉ ଭଲ ତାଙ୍କୁ ଏଠି ଇଏ ଦିଆଯିବ, ସର୍ଭିସ୍ ଦିଆଯିବ। ମୁଁ ଏତିକି କହି ନମସ୍କାର କରୁଛି ସମସ୍ତେ।